ଚାଲିଲା ବର୍ଷାଙ୍କ ଦ୍ୱିତୀୟ ବିବାହର ଜୋରଦାର ପ୍ରସ୍ତୁତି। ତେବେ ଦର୍ଶକ ବନ୍ଧୁ, ବର୍ଷା ବର୍ତ୍ତମାନ ସମୟରେ ବିବାହ କରିବାକୁ ଯାଉଛନ୍ତି। ଅନୁଭବଙ୍କ ବିବାହ ତ ଶେଷ ହୋଇଯାଇଛି ଜାଗୃତିଙ୍କ ସହିତ, ଆଉ ଏବେ ବର୍ଷା ମଧ୍ୟ ଦ୍ୱିତୀୟ ବିବାହ କରିବେ। ତେବେ ଦର୍ଶକ ବନ୍ଧୁ, ଅନୁଭବ ବର୍ଷା ପରସ୍ପରକୁ ତ ପୂର୍ବରୁ ବହୁତ ଭଲ ପାଉଥିଲେ, କିନ୍ତୁ ଏ ଭଲ ପାଇବା ଅଧିକ ଦିନ ପର୍ଯ୍ୟନ୍ତ ରହିପାରିଲା ନାହିଁ। ସେଥିପାଇଁ ଅନୁଭବ ବର୍ଷା ଦୁହିଁଙ୍କ ପରିବାରକୁ ବହୁତ ଏଥିପାଇଁ କଷ୍ଟ ସହିବାକୁ ପଡ଼ିଛି, ବହୁତ ନିନ୍ଦା ଅପବାଦ ମଧ୍ୟ ସହିବାକୁ ପଡ଼ିଛି। ତଥାପି ଆଜି ସମସ୍ତେ ଅଣ୍ଟା ସଳଖି ଛିଡ଼ା ହୋଇଛନ୍ତି। ଅନୁଭବ ନିଜ କାମରେ ଆଗେଇଛନ୍ତି ଓ ଦ୍ୱିତୀୟ ବିବାହ କରିସାରିଛନ୍ତି। ଏପଟେ ବର୍ଷା ମଧ୍ୟ ନିଜ କାର୍ଯ୍ୟରେ ଜୋରଦାର ଭାବରେ ଆଗେଇଛନ୍ତି। ଆଉ ବର୍ତ୍ତମାନ ସମୟରେ ତ ସେ ଅନେକ ଗୁଡ଼ିଏ ନାରୀ କୈନ୍ଦ୍ରିକ ଫିଲ୍ମଗୁଡ଼ିକୁ ତିଆରି କରୁଛନ୍ତି। ତେବେ ନାରୀ କୈନ୍ଦ୍ରିକ ଫିଲ୍ମ ତାଙ୍କର ଏକ ରହିଥିଲା, ଯାହାର ନାମ ଥିଲା କୁଇନ୍। ତେବେ ଏହି ଚଳଚ୍ଚିତ୍ର ପାଇଁ ତାଙ୍କୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ମିଳିସାରିଛି। ତେବେ ଏହା ତାଙ୍କର ପ୍ରଥମ ଆୱାର୍ଡ଼ ନୁହେଁ। ତେବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସେ ତିନି ଥର କିମ୍ବା ଚାରିଥର ହେବ ପାଇସାରିଲେଣି। ତେବେ ଦର୍ଶକ ବନ୍ଧୁ, ବର୍ଷା ଏହିପରି ହିଁ ଆଗାନ୍ତୁ ବୋଲି ତାଙ୍କର ଫ୍ୟାନ୍ସ ମାନେ ଚାହୁଁଛନ୍ତି, ଆଉ ଚାହୁଁଛନ୍ତି କି ଫିଲ୍ମ କ୍ୟାରିୟରରେ ଆଗେଇବା ସହିତ ସେ ନିଜର ରିଅଲ୍ ଲାଇଫ୍ରେ ମଧ୍ୟ ଆଗାନ୍ତୁ ଆଉ ଟିକେ ଖୁସିରେ ରୁହନ୍ତୁ। ହଁ ଦର୍ଶକ ବନ୍ଧୁ, ତାଙ୍କ ଫ୍ୟାନ୍ସ ମାନଙ୍କର ଏହା ହିଁ ଇଚ୍ଛା ଯେ ବର୍ଷା ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରନ୍ତୁ, କାହିଁକି ନା ଅନୁଭବ ତ ଦ୍ୱିତୀୟ ବିବାହ କରିସାରିଲେଣି। ବର୍ଷାଙ୍କୁ ଛାଡ଼ି ଯଦି ଅନୁଭବ ଖୁସିରେ ରହିପାରୁଛନ୍ତି, ତେବେ କାହିଁକି ବର୍ଷା ରହିପାରିବେ ନାହିଁ? ଆଉ ବର୍ଷା ମଧ୍ୟ ଦ୍ୱିତୀୟ ବିବାହ କରିନେବା ଆବଶ୍ୟକ ଏବଂ ତାଙ୍କ ମାଆଙ୍କର ସହିତ ସବୁବେଳେ ସେ ସାଥ ଦେବା ଆବଶ୍ୟକ। ତା ସହିତ ବର୍ଷା ଖୁସି ରହି ରହିବା ବହୁତ ଆବଶ୍ୟକ। ତେବେ ସେ ରାଜନୀତି ମଇଦାନରେ ମଧ୍ୟ ନୂଆ ନୂଆ ପାଦ ଥାପିଛନ୍ତି, ଆଉ ତା ସହିତ ଫିଲ୍ମ କ୍ୟାରିୟରରେ ମଧ୍ୟ ଖୁବ୍ ଉନ୍ନତି କରୁଛନ୍ତି ଓ କିଛି ଭିନ୍ନ ଧରଣ କରିବା ପାଇଁ ବେଶ ଚେଷ୍ଟା କରୁଛନ୍ତି। ତେବେ ଏମିତି ହିଁ ସେ ନୂଆ ନୂଆ କିଛି ଭିନ୍ନ ଧରଣର କରି ଦେଖାନ୍ତୁ, ଆଉ ତା ସହିତ ଆଶା କରୁଛନ୍ତି ସମସ୍ତେ ଯାହା ବର୍ଷା ଯଦି ପାରିବେ ତାକୁ ମଧ୍ୟ ପୂରଣ କରିଥାନ୍ତୁ, ଅର୍ଥାତ୍ ତାଙ୍କର ଦ୍ୱିତୀୟ ବିବାହ କଥା। ଆଉ ବର୍ଷା ଯଦି ଚାହିଁବେ, ସେ ନିହାତି ଭାବରେ ଆଗକୁ ଦ୍ୱିତୀୟ ବିବାହ କରିବେ। ଏକଥା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଜଣାପଡ଼ିନଥିବା ବେଳେ ଦେଖାଯାଉ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।